ନାରୀ ନିର୍ଗୁଣ ସଗୁଣ ସବୁ ଯେ ସମସ୍ତ ପ୍ରକାର ଯେତେ ବ୍ରହ୍ମର ସମସ୍ତ ଲକ୍ଷଣ ନିର୍ଗୁଣ ସଗୁଣ ନିରାକାର ବ୍ରହ୍ମ ଭାବରେ ନିର୍ଗୁଣ ନିରାକାର ବ୍ରହ୍ମରୁ ସଗୁଣକୁ ସେ ରୂପାନ୍ତରିତ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ତାଙ୍କର ଆଲିଙ୍ଗନ କରିବା ପାଇଁ ବଡ଼ଦାଣ୍ଡକୁ ଆଜି ଚାଲି ଆସିବେ। ଆଜି ପବିତ୍ର ବେଳାରେ ପବିତ୍ର ଘୋଷଯାତ୍ରାରେ ତିନି ରଥ ଅପେକ୍ଷା କରିଛନ୍ତି। ମୁଁ ଯେଉଁ କହୁଛି ରାସ୍ତାରେ ଘାଟରେ ସବୁଠି ମହାପ୍ରଭୁଙ୍କର ଯେଉଁ ହୃଦୟର ପୁଞ୍ଜୀଭୂତ ସମସ୍ତ ଭକ୍ତିକୁ ସେ ଏଠାରେ ନିବେଦନ କରୁଛନ୍ତି। କେତେ ପ୍ରକାର ଭକ୍ତ କିଭଳି ଭାବରେ ତାର ଭକ୍ତି ନିବେଦନ କରୁଛି, କେଉଁ ଭକ୍ତ ଫୁଲରେ ସଜେଇ ଦେଉଛି, କିଏ ମୁରୁଜ ପକାଇ ଦେଉଛି, ସମସ୍ତଙ୍କର ଆନନ୍ଦର ଆଜି ସୀମା ନାହିଁ। ଅସୀମ ଆନନ୍ଦ ଭିତରେ ସମଗ୍ର ଉତ୍କଳଭୂମି, ଖାଲି ଉତ୍କଳ ନୁହେଁ, ସମଗ୍ର ଭାରତବର୍ଷ। ଆମର କହିଛନ୍ତି ଜଣେ ଓଡ଼ିଆ କବି ଯେ ଶ୍ରୀକ୍ଷେତ୍ରରୁ ମହାତ୍ମା, ଶ୍ରୀକ୍ଷେତ୍ରରୁ ମହାତ୍ମା, ଶ୍ରୀକ୍ଷେତ୍ର ଲାଗି ଆଜି ଉତ୍କଳ ସମଗ୍ର ବିଶ୍ୱରେ ପୃଥିବୀରେ ସେ ଶ୍ରେଷ୍ଠ ହୋଇଯାଇଛି। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ହେଇ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ତୋରି ଲାଗି ଏ ଉତ୍କଳ ପ୍ରଧାନ। ଏଇ ହେ ଓଡ଼ିଆ, ଏ ଆଜି ବର୍ଷାଣୁ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ସ୍ଫୁତମ, ଉତ୍କଳ ସେ ସମ ଦେଶ କୃତନାଥ ମହିତଳେ। ତେଣୁ ଇଏ ଯଦି ନୀଳାଚଳ ଯଦି ନଥାନ୍ତା ତାହେଲେ ଆଜି ଶ୍ରୀକ୍ଷେତ୍ର ନଥିଲେ ଓଡ଼ିଶାର ନାଁ ହୁଏତ ଗୁପ୍ତରେ ହୋଇଯାଇଥାନ୍ତା। ଆଜି ଶ୍ରୀକ୍ଷେତ୍ର ଲାଗି, ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ଓଡ଼ିଶା ଆଜି ସମଗ୍ର ବିଶ୍ୱରେ, ତେଣୁ ପୁରାଣ ଶାସ୍ତ୍ରମାନେ ସେ ଉଦାତ କଣ୍ଠରେ ଘୋଷଣା କରିଛନ୍ତି, ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ସ୍ଫୁତମ, ଉତ୍କଳ ସେ ସମଦେଶ କୃତନାଥ ମହିତଳେ। ଓଡ଼ିଶା ଭଳିଆ ଗୋଟେ ଦେଶ, ଉତ୍କଳ ଭଳିଆ ଗୋଟେ ଦେଶ କୌଣସି ନାହିଁ, ଯେଉଁ ଦେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଯେଉଁଠି ଶିବଚଖଣ୍ଡଶାଳ ପ୍ରାସାଦରେ ପତିତ ପାବନ ମାନା, ଯେଉଁଠି ଫର ଫରେଇ ଉଡ଼ୁଛି, ସେ ରାଜ୍ୟର, ସେ ଦେଶର, ସେ ସ୍ଥାନର ପଟାନ୍ତର ନାହିଁ। ନିଶ୍ଚିତ ଭାବରେ ଓଡ଼ିଆ ଏବଂ ଓଡ଼ିଶାର ଯେଉଁ ପରିଚିତି ସମଗ୍ର ବିଶ୍ୱ ମାନଚିତ୍ରରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ତା'ର ମୂଳ ଆଧାର। ଆଜି ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ସମ୍ମାନ, ଏ ସମ୍ମାନର ମୂଳ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସହିତ ଆମର ଦର୍ଶକମାନଙ୍କ ପାଇଁ, ସେମାନଙ୍କ ଭିତରେ ଏକ ଉତ୍ସାହ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅଧିକ ଗବେଷଣା କରିବା ପାଇଁ, ଗୋଟେ ତତ୍ପରତା ଜନମାନସରେ ସୃଷ୍ଟି କରିବା ପାଇଁ ଗୋଟେ କୁଇଜ୍ ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଛି। ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମର ସ୍କ୍ରିନ୍ରେ ସେ ପ୍ରଶ୍ନଗୁଡ଼ିକ ଆସୁଛି, ଆପଣ ଦେଖୁଛନ୍ତି ପ୍ରଶ୍ନ ଆସୁଛି, ତା ସହିତ ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟ ଆସୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବେ, ସମ୍ଭାବ୍ୟ ଉତ୍ତର ଯାହା ରହିଛି ତାକୁ ଲକ୍ଷ୍ୟ କରିବେ, ଏବଂ ଫୋନ୍ କଲ୍ ମାଧ୍ୟମରେ ଯେତେବେଳେ ଆପଣ ଉତ୍ତର ଜଣାଇବେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମେ ଦୁଇ ଜଣ, ପ୍ରଥମ ଦୁଇ ଜଣ ଫୋନ୍ କଲର୍ ବା ଉତ୍ତରଦାତାଙ୍କୁ ଆମେ ଚୟନ କରିବୁ ଏବଂ ସେମାନଙ୍କୁ ନ୍ୟୁଜ୍ 7 ତରଫରୁ ପୁରସ୍କୃତ କରାଯିବ।